ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ତାପସ ଶତପଥୀ ଆପଣଙ୍କୁ ଶାସ୍ତ୍ରଗାଥା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଶାସ୍ତ୍ରଗାଥା ଚ୍ୟାନେଲ ତରଫରୁ ଆପଣଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଦର୍ଶକ ବନ୍ଧୁ, ଆମର ଯେଉଁ ଶାସ୍ତ୍ରଗାଥା ଚ୍ୟାନେଲ ରହିଛି, ତାହା ମାଧ୍ୟମରେ ଏକ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ କାର୍ଯ୍ୟକ୍ରମଟିର ନାମ ରଖିଛୁ ମହତ୍ ବାଣୀ। ମହତ୍ ବାଣୀ ମାଧ୍ୟମରେ ଆପଣ ପ୍ରତ୍ୟେକ ସମୟରେ ସୁନ୍ଦର ସୁନ୍ଦର ଶ୍ଳୋକ ଶୁଣିବା ପାଇଁ ପାଇବେ ଏବଂ ତାର ଅର୍ଥ ଆପଣଙ୍କ ଠାରେ ସଳଖ ଭାବରେ ବୁଝାଇ ରଖିବେ ଏବଂ ଆପଣ ନୂଆ ନୂଆ ଶିକ୍ଷା ଲାଭ କରିବେ। ଦର୍ଶକ ବନ୍ଧୁ, ମହତ୍ ବାଣୀ କାର୍ଯ୍ୟକ୍ରମରେ ଆଜି ଆମେ ଏକ ସୁନ୍ଦର ବିଷୟବସ୍ତୁ ରଖିଛୁ, ଯେଉଁ ବିଷୟବସ୍ତୁଟି ରହୁଛି କାହାକୁ କିପରି ନମସ୍କାର କରିବେ ଓ ତାର କାରଣ କଣ। ଦର୍ଶକ ବନ୍ଧୁ, ଶ୍ଳୋକଟି ରହୁଛି, ଆଲିଙ୍ଗନ କୃତ ଭାର୍ଯ୍ୟା ରାଜନ୍ୟୁଶ୍ଚ କୃତାଞ୍ଜଳି ବ୍ରାହ୍ମଣାନାଂ ନମସ୍କାର ଅନ୍ୟତ୍ର ଦକ୍ଷିଣ କରେ। ଏହାର ଅର୍ଥ ରହିଛି, ଦର୍ଶକ ବନ୍ଧୁ, ସ୍ତ୍ରୀ ତାର ସ୍ୱାମୀଙ୍କୁ ଆଲିଙ୍ଗନ କଲେ ସେ ସୁଲକ୍ଷଣୀ ହୁଏ। ବ୍ରାହ୍ମଣଙ୍କୁ ନମସ୍କାର କଲେ ଆଶୀର୍ବାଦ ମିଳେ। ଦର୍ଶକ ବନ୍ଧୁ, ପୂର୍ବସୂରୀମାନେ ଯାହା କହି ଯାଇଛନ୍ତି, ଆମେ ବ୍ରାହ୍ମଣଙ୍କୁ ନମସ୍କାର କରିବା, ବ୍ରାହ୍ମଣକୁ ନମସ୍କାର କରିବା ଦ୍ୱାରା ତାହା ଆମକୁ ଆଶୀର୍ବାଦ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ପୂର୍ବ ସୂରୀମାନଙ୍କ ଅମଳରେ ଆମର ରହୁଥିଲା, ବ୍ରାହ୍ମଣଙ୍କୁ ସମ୍ବୋଧନ କରାଯାଉଥିଲା ଗୋସାଇଁ, ଅର୍ଥାତ୍ ଗୋସାଇଁ ପାଲିଗି। ବ୍ରାହ୍ମଣଙ୍କୁ ଗୋସାଇଁ ବୋଲି ସମ୍ବୋଧନ କରି ପାଲିଗି କୁହାଯାଉଥିଲା। ପାଲିଗିର ଅର୍ଥ ରହିଛି ପା ଅର୍ଥାତ୍ ପାଦ, ପାଦକୁ ଲାଗିଲି, ଗୋସାଇଁ ଆପଣଙ୍କ ପାଦକୁ ଲାଗିଲି। ତାପରେ ଆସିଲା, ଦର୍ଶକ ବନ୍ଧୁ, ପ୍ରଣାମ। ଆଜିକାଲି ତ ପ୍ରଣାମ ଆଉ ରହୁନି, ଦର୍ଶକ ବନ୍ଧୁ, କିନ୍ତୁ ପ୍ରଣାମର ବି ଯଥାର୍ଥ ରହିଛି। ପ୍ରଣାମ ହିନ୍ଦୀରେ ଯଦି କହିବା, ପ୍ରଣାମ ଅର୍ଥାତ୍ ପ୍ର ଅର୍ଥାତ୍ ପ୍ରଜାପତି। ପ୍ରଜାପତି ସୂତ୍ର ବ୍ରହ୍ମାଙ୍କ ଠାରୁ ସୃଷ୍ଟି। ପ୍ର ଅର୍ଥାତ୍ ବ୍ରହ୍ମା, ନା ନା ଅର୍ଥାତ୍ ନାରାୟଣ, ମ ଅର୍ଥାତ୍ ମହେଶ୍ୱର। ପ୍ରଣାମ କରିବା ଯଥାର୍ଥ ରହିଛି, ତାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ସ୍ୱୟଂ ନମସ୍କାର କରିବା ସହ ସମାନ। ବ୍ରାହ୍ମଣଙ୍କୁ ପ୍ରଣାମ କହିଲେ ତାହା ବହୁତ କିଛି ଶୁଭଦାୟକ ଏବଂ ଲାଭ ହୋଇଥାଏ, ତାହା ଆମକୁ ଆଶୀର୍ବାଦ ମିଳେ। ଗୁରୁଜନଙ୍କୁ ନମସ୍କାର କଲେ ଶୁଭ ଫଳ ପ୍ରାପ୍ତି ହୁଏ। ଦେବାଦେବୀଙ୍କୁ ଦୁଇ ହସ୍ତେ ଯୋଡ଼ି ଭୂମିଷ୍ଠ ପ୍ରଣାମ କଲେ ମନୁଷ୍ୟ ଦୀର୍ଘାୟୁ ହୁଏ। ଦର୍ଶକ ବନ୍ଧୁ, ଆଜି ଲକ୍ଷ୍ୟ କରିଥିବେ, ଆଜିକାଲି ସମୟରେ ବ୍ୟସ୍ତବହୁଳ ଜୀବନରେ ଆମେ କ'ଣ କରିଥାଉ? ଦେବାଦେବୀଙ୍କ ମନ୍ଦିର ମାନଙ୍କୁ ଆମେ ଦେଖୁଛନ୍ତି, ଏକ ହସ୍ତରେ ନମସ୍କାର କରି ଚାଲିଥାଉ। କିନ୍ତୁ ଏକ ହସ୍ତରେ ନମସ୍କାର କରିବା ନିଷେଧ। ଦୁଇ ହସ୍ତ ଯୋଡ଼ି ଭୂମିଷ୍ଠ ପ୍ରଣାମ। ଆପଣ ଗାଡ଼ି କିମ୍ବା କୌଣସି ଯାନବାହନରେ ଯାଉଛନ୍ତି, ଓହ୍ଲେଇ ଯାଇ ଭୂମିଷ୍ଠ କରି ନମସ୍କାର କରନ୍ତୁ, ତାହା ମନୁଷ୍ୟ ଦୀର୍ଘାୟୁ ହୁଏ। ରାଜାଙ୍କୁ କୃତାଞ୍ଜଳି ପରେ ପ୍ରଣାମ କଲେ, ରାଜାଙ୍କୁ କୃତାଞ୍ଜଳି ଅର୍ଥାତ୍ ପୁଷ୍ପାଞ୍ଜଳି, ଅଞ୍ଜଳି ଦେବା ମୁଦ୍ରାଟି, ଆପଣ ଏଇ ମୁଦ୍ରାରେ ରାଜାଙ୍କୁ ନମସ୍କାର କଲେ ସେ ପ୍ରସନ୍ନ ହୁଅନ୍ତି। ଗୋଟିଏ ହସ୍ତରେ ପଦସ୍ପର୍ଶ, ଗୁରୁଜନ, ଆପଣଙ୍କର ଅତିଥି କିମ୍ବା ଦେବାଦେବୀ, କୌଣସି ବି ଗୁରୁଜନଙ୍କୁ ଆପଣ ଏକ ହସ୍ତରେ ଯଦି ପାଦ ଛୁଇଁ ପ୍ରଣାମ କରୁଥାନ୍ତି, ତାହା ଆପଣଙ୍କୁ ଯଥାର୍ଥ ନୁହେଁ ଏବଂ ଅଶୁଭ ହୋଇଥାଏ। ଦର୍ଶକ ବନ୍ଧୁ, ଏହା ଲକ୍ଷ୍ୟ କରିବେ, ପାଳିବେ, ଦେଖିବେ ଆପଣଙ୍କ ଜୀବନଟି ମଙ୍ଗଳମୟ ହେବ। ଆଜି ତ ଏହି କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ ଏକ ନୂତନ ବିଷୟବସ୍ତୁ ନେଇ ମୁଁ ଆସିବି ନୂତନ ଅଧ୍ୟାୟରେ। ଆଜି ପାଇଁ ରହୁଛି। ଯଦି ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଭଲ ଲାଗିଛି ଆପଣମାନଙ୍କୁ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ରହୁଛି, ଜୟ ଜଗନ୍ନାଥ।